ଜାଗୃତି ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଓଡ଼ିଆ କବିତା ଶୁଣିବାକୁ ଚାହୁଁଛି। କବିତାର ନାମ ଇନ୍ଦ୍ରଧନୁ। ଆସନ୍ତୁ ଶୁଣିବା। ମେଘ ବରଷୁଛି, ଖରା ପଡ଼ିଅଛି, ପାଣି ଚାଲେ ଧାର ଧାର। ସାରୁ ଗଛ ମୂଳେ ବେଙ୍ଗରାଜ ବସି କେଁ କେଁ କରୁ ସ୍ୱର। ବେଙ୍ଗୁନି ମାନିକି ରହି ରହି ତାଙ୍କୁ ଯିବୁ ଆଜି ଶାଶୁ ଘର। କେ କଟାର କେ ବାଇଦ ବଜାନ୍ତି, ଭେକମାନେ ହୋଇ ମେଳ। ବରଷ ସାଙ୍ଗରେ ପଡ଼ିଛି ଆକାଶ ଇନ୍ଦ୍ର ଦେବତା ଧନୁ। କେତେ ମନୋହର ରଙ୍ଗ ବେରଙ୍ଗର ଭୁଲି ହୁଏ ନାହିଁ ମନ। ସାତ ଗୋଟି ରଙ୍ଗ ହୋଇ ଏକାଠି, ବାଇଗଣୀ ହଳଦିଆ ଘନ ନୀଳ ଲାଲ ସବୁଜ ନରଙ୍ଗି ନୀଳ ରଙ୍ଗ ସବା ଆହା। ଇନ୍ଦ୍ର ଦେବତା ହାତ ଧନୁ ଧରି ବୁଲନ୍ତି ମହାମଣ୍ଡଳ। ଶୁଭ ସମ୍ପଦରେ ହସି ଉଠି ମୁହିଁ, ଭରତୀ ଧରଣୀ ଗଳ। ଧନ୍ୟବାଦ।